ଏବେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କର ପ୍ରେସ୍ ମିଟ୍ ଆସୁଛି, ସେ ଦାସକ ନେଇ ଚଳୁ ଯେ ତାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ସାଙ୍ଗରେ ଚର୍ଚ୍ଚା ଆଲୋଚନା ସମୟରେ ତାଙ୍କର ଗୋଟେ ରିଲେଟିଭ ଭାଇ ସାଙ୍ଗରେ ମମିତା ମେହେର ତାଙ୍କୁ ଗୋବିନ୍ଦ ସାହୁକୁ ଧମକ ଦେଇଥିଲେ ଯେ ମୁଇଁ ତୋତେ ତୋର ପର୍ଦ୍ଦାଫାଶ କରିଦେବି। ସେ ପର୍ଦ୍ଦାଫାଶ କରିଦେବାଟା କେବଳ ଗୋବିନ୍ଦ ସାହୁର ନୁହେଁ, ସେ କେଳେଙ୍କାରୀ କଳାକାରନାମାର କଳଙ୍କିତ ନାୟକମାନଙ୍କର ଚେହେରା ଲୋକଲୋଚନକୁ ଆସିଯିବ। ସେ ଭୟରେ ଏତେ ବଡ଼ କାଣ୍ଡ ଘଟେଇ ଦିଆଗଲା, ଏଇଟା ବହୁତ ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର ବିଷୟ। ସଭ୍ୟ ସମାଜ ପାଇଁ ଏଇଟା ଗ୍ରହଣୀୟ ନୁହେଁ। ତାର ପରେ ପରେ ଭାରତୀୟ ଜନତା ପାର୍ଟିର କଳାହାଣ୍ଡି ବନ୍ଦ ଡାକରା ସ୍ୱତଃପୂର୍ତ୍ତ ଭାବରେ କଳାହାଣ୍ଡିବାସୀ ଦଳ ମତ ଜାତି ବର୍ଣ୍ଣ ନିର୍ବିଶେଷରେ ଏ ଆନ୍ଦୋଳନକୁ ଏ ଆହ୍ୱାନକୁ ସାଦରେ ଗ୍ରହଣ କରିକିରି ନିଜର ଦୋକାନ ବଜାର ବନ୍ଦ ସାରା କଳାହାଣ୍ଡିରେ ସେ ଲାଞ୍ଜିଗଡ଼ ଠାରୁ ଥୁଆମୁର ରାମପୁର ନର୍ଲା ରାମପୁର ମଦନପୁର ଠାରୁ ନେଇକିରି କର୍ଲାମୁଣ୍ଡା ଆପଣଙ୍କର ଜୁନାଗଡ଼ ଧରମଗଡ଼ ଜୟପାଟନା କୁକ୍ସରା ଠାରୁ ନେଇକିରି ଭବାନୀପାଟନା ପର୍ଯ୍ୟନ୍ତ ଯେ ଅଭୂତପୂର୍ବ ଜନସମର୍ଥନ ଦେଖବାକେ ମିଳିଲା, ଏଥିରୁ ଜଣାପଡ଼ିଯାଉଛି ଯେ ସେ ଲୋକ ବାବଦରେ ଲୋକଙ୍କର ଭିତରେ ଅସନ୍ତୋଷ ଏବଂ ଆକ୍ରୋଶ ଭରି ରହିଥିଲା। ସେ ବିଦ୍ୟାଳୟର ସଞ୍ଚାଳକ ମାରାତ୍ମକ ଘଟଣାବଳୀ ଘଟେଇ ଚାଲିଛନ୍, ଇଟା ଲୋକଙ୍କର ଭିତରେ ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛେ। ସେ ଗାଁରେ ମଧ୍ୟ ମୃଦୁ ଗୁଞ୍ଜରଣ ହେଉଛେ, ଅଞ୍ଚଳରେ ମଧ୍ୟ ମୃଦୁ ଗୁଞ୍ଜରଣ ହେଉଛେ, ଇଟା ପ୍ରାୟ ସାମ୍ବାଦିକ ବନ୍ଧୁମାନଙ୍କୁ ବି ପ୍ରାୟ ଜଣା ଅଛେ, ଓଡ଼ିଶା ନୂଆ କଳାହାଣ୍ଡିବାସୀଙ୍କୁ ବି ପ୍ରାୟ ଜଣା ଅଛେ ଯେ ସେ ଜାଗାରେ ଗୋବିନ୍ଦ ସାହୁ କେବଳ ସ୍କୁଲ ଚଲାଉନଥିଲେ, ଆଉ କିଛି କଳାକାରନାମା କରୁଥିଲେ, ଯଦ୍ୱାରା ସେ କନଫିଡେନ୍ସିଆଲ ରୁମ୍ ତିଆରି କରିଥିଲେ, ଗେଷ୍ଟ ହାଉସ୍ ତିଆରି କରିଥିଲେ, ଲେଡ଼ିଜ୍ ହଷ୍ଟେଲକୁ ଗେଷ୍ଟ ହାଉସ୍ ତିଆରି କରିଥିଲେ, ଲେଡ଼ିଜ୍ ହଷ୍ଟେଲ ଭିତରକୁ ସେ ଗେଷ୍ଟ ହାଉସ୍ ଭିତରକୁ ଯିବା ପାଇଁ ଆପଣଙ୍କର ଗୋପନୀୟ ଦରବାଜା ଥିଲା। ଏ ବହୁତ ମାରାତ୍ମକ କଥାଗୁଡ଼ାକ ବାହାରକୁ ଆସୁଛେ। ତେଣୁ ଭାରତୀୟ ଜନତା ପାର୍ଟି ଦାବି କରି ଆସିଛି ଯେ ଏ ପ୍ରଭାବଶାଳୀ ନେତୃତ୍ୱ ଯାହାଙ୍କର ଘଣ୍ଟ ଘୋଡ଼େଇବାରେ ସୁଯୋଗ ନେଇକରି ସେ ପୋଲିସ ହେପାଜତରୁ ପଳାୟନ କରୁଛେ, ପୋଲିସ ଠିକ୍ ହିସାବରେ ଇନଭେଷ୍ଟିଗେସନ୍ ନାଇଁ କରବାର୍, ଏବଂ ପୋଲିସ ଯାହାର ପୋଲିସର ଯିଏ ମାଲିକ ତାଙ୍କର ବିରୁଦ୍ଧରେ ସେମାନେ କେନ୍ତା ଆକ୍ସନ୍ ନେବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଏହାର CBI ତଦନ୍ତ ଦାବି କରୁଛେ। ଏଇଟା ଛୋଟିଆ ମୋଟିଆ ଘଟଣା ନୁହେଁ, ଏଇଟା ଇତିହାସରେ ବିରଳ ଘଟଣା ଆଉ କଳାହାଣ୍ଡି ପାଇଁ ସମ୍ପୂର୍ଣ୍ଣ ବିରଳ ଘଟଣା। ଆଉ ଏ ଦୁଃଖର ସମୟରେ ଅଭାବନୀୟ ପରିସ୍ଥିତି ଉପରେ ଆପଣମାନଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିବା ପାଇଁ ଗତକାଲି ମହିଳା ମୋର୍ଚ୍ଚାର ସଭାନେତ୍ରୀଙ୍କ ନେତୃତ୍ୱରେ ସୁତି ଅପାଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଭୁବନେଶ୍ୱରରୁ ବାହାରିକରି ଜିର୍ନି ଝିଅର ମା ଘର ଏବଂ ମା ବାପାଙ୍କର ଘର ଏବଂ ଝିଅ ଯେଉଁଠି ଚାକିରି କରୁଥିଲା ମହାଲିଙ୍ଗ ପରିଦର୍ଶନରେ ଆସିଥିଲେ। ସନ୍ଧ୍ୟା ହେଇଯାଇଥିଲା, ତେଣୁ ଆମେ ଗତକାଲି ଆପଣମାନଙ୍କୁ ଡାକିକରି ଏ ବିଷୟ ରଖବାର ସୁଯୋଗ ନାଇଁ ପାଇ ଆଜି ସେ ସୁଯୋଗ ସୃଷ୍ଟି ହେଇଛେ ଏବଂ ଆପଣମାନେ ସମସ୍ତେ ଆସିଛନ୍। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛେଁ, ଧନ୍ୟବାଦ ଜଣାଉଛେଁ, ଏବଂ ସର୍ବଶେଷରେ ଯେତେଦିନ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ମୁକଦର୍ଶକ ସାଜିଥିବେ, ନିଦା ବିଷ୍ଣୁ ସାଜିଥିବେ, ଅନ୍ଧମୁକର ବଧିର ସାଜିଥିବେ, ନୋ ରିଏକ୍ସନ୍ ନୋ ଏକ୍ସନ୍ ଗୋଟେ ମୁର୍ଦ୍ଦାର ଭଳି ପଡ଼ିଥିବେ, ଏବଂ ଦିବ୍ୟ ଶଙ୍କର ମିଶ୍ରକୁ ତାଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥିବେ, ସେତେବେଳେ ପର୍ଯ୍ୟନ୍ତ ଏହାର ତଦନ୍ତ କେବେ ବି ଠିକ୍ ବାଟରେ ଆଇନ ତା ବାଟରେ ଯିବ। ଯେଉଁ କଥାକୁ ବାରମ୍ବାର ମୁଖ୍ୟମନ୍ତ୍ରୀ କହନ୍ତି ଆଇନ ତାର ବାଟରେ ଯିବ ନାହିଁ, ଆଇନ ବିଜୁ ଜନତା ଦଳ ଯେମିତି କହିବ ସେମିତି ବାଟରେ ଯିବ। ଜଣେ ବିଜୁ ଜନତା ଦଳର ମୁଖପାତ୍ର ଗୋଟେ ନେତ୍ରୀ କହିଲେ ଛୋଟିଆ ମୋଟିଆ ଘଟଣାରେ ଯଦି ମନ୍ତ୍ରୀମାନଙ୍କର ଇସ୍ତଫା ଦାବି କରାଯାଏ ଆଉ ମନ୍ତ୍ରୀମାନେ ଯଦି ଇସ୍ତଫା ଦେବେ ତାହେଲେ ରାଜ୍ୟ କେମିତି ଚାଲିବ, ଏତାଠାନୁ ଦୁଃଖର କଥା କିଛି ନାହିଁ। ସେ ମାଆକୁ ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ, ତାଙ୍କର ଝିଅ ସାଙ୍ଗରେ, ତାଙ୍କର ଭଉଣୀ ସାଙ୍ଗରେ, ତାଙ୍କର ପୁଅ ସାଙ୍ଗରେ, ତାଙ୍କର ବନ୍ଧୁବାନ୍ଧବ ସାଙ୍ଗରେ,
ତାଙ୍କର ଆତ୍ମୀୟ ସାଙ୍ଗରେ ତାଙ୍କର ଆନ୍ତରିକତା ଥିବା ନିଜର ଲୋକଙ୍କର ସାଙ୍ଗରେ ଯଦି ଏଭଳି ଘଟଣା ଘଟିଥାନ୍ତା କାରଣ ଏଭଳି ଷ୍ଟେଟମେଣ୍ଟ ଦେଇଥାନ୍ତେ କି ଇଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଇଏ ବର୍ବରୋଚିତ ଇଏ ଲୋମହର୍ଷଣକାରୀ ଇଏ ଘଟଣା ଆମକୁ ସମସ୍ତଙ୍କୁ ବିଚଳିତ କରୁଛେ ଆପଣମାନଙ୍କର ମନକୁ ବି ବିଚଳିତ କରୁଛେ ଓଡ଼ିଶାବାସୀ ବିଶ୍ୱବାସୀଙ୍କୁ ବି ବିଚଳିତ କରୁଛେ ଆର୍ ଆମେ ଆଶା ରଖମୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ରୂପରେ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରିବେ ନହେଲେ ଇସ୍ତଫା ନେବେ ନଚେତ ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ଏସ୍ପି ଅଫିସ୍ ଘେରାଉ କରିକି ବାଧ୍ୟ କରିବା ସରକାରକୁ ମୁଣ୍ଡ ନୁଆଁଇବା ପାଇଁ କାଠଗଡ଼ାରେ ସରକାର ଠିଆ ହୁଅନ୍ତୁ ନାହିଁ କାଠଗଡ଼ାରୁ ମୁକୁଳିବା ପାଇଁ ଶୀଘ୍ର ତୁରନ୍ତ ଭାରତୀୟ ଜନତା ପାର୍ଟିର ଦାବିକୁ ସ୍ୱୀକାର କରନ୍ତୁ ସିବିଆଇକୁ ତଦନ୍ତ ଭାର ଦିଅନ୍ତୁ ଦିବ୍ୟଶଙ୍କର ମିଶ୍ରଙ୍କୁ ଦାୟିତ୍ୱମୁକ୍ତ କରନ୍ତୁ ବରଖାସ୍ତ କରନ୍ତୁ ଧନ୍ୟବାଦ ଶ୍ରୁତି ଅପାଙ୍କୁ ମୁଁ ଅନୁରୋଧ କରିବି ଯେ ମହିଳା ମୋର୍ଚ୍ଚାର ଭଉଣୀମାନେ ଏ ଅଭାବନୀୟ ଘଟଣାକୁ ପରିଦର୍ଶନ କରିଛନ୍ ସେମାନେ ତାଙ୍କର ଆପ୍ ବିତି କଥା ଯାହା ଯାହା ଦେଖିଛନ୍ ତାହା ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବେ ଧନ୍ୟବାଦ ତେବେ ଆପଣମାନେ ଶୁଣୁଥିଲେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ପ୍ରେସମିଟ୍ ଏବଂ ସେପଟେ ଯିଏ ରହିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସ୍ୟାନ୍ ମଧ୍ୟ ପ୍ରେସମିଟ୍ ମାଧ୍ୟମରେ ଯାହା କହୁଥିଲେ ଯେ ପୁରା ଯଦି ଆପଣ ଦେଖିବେ କୋଟି ନା କୋଟି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଆସୁଛି ଆରି ମଧ୍ୟରେ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ କୌଣସିଥିରେ କମ୍ ନୁହନ୍ତି ତାଙ୍କ ସମ୍ପୃକ୍ତି ମଧ୍ୟ କୁହାଯାଉଛି ତେଣୁ କୋଟି ନା କୋଟି ତାଙ୍କ ବହିଷ୍କାର ଦାବି କରାଯାଉଛି